ନମସ୍କାର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବିଶ୍ୱାସ, ଐତିହ୍ୟ ଓ ସାମୁଦ୍ରିକ ଗୌରବର ଏକ ସୁନ୍ଦର ଉତ୍ସବ, ଆଉ ତାହା ହେଲା ବୋଇତ ବନ୍ଦାଣ ଉତ୍ସବ। ପ୍ରତିଟି ଓଡ଼ିଆଙ୍କର ଇଏ ହେଉଛି ହୃଦୟର ସ୍ପନ୍ଦନ, ଇଏ ହେଉଛି ହୃଦୟର ଗାଥା। ଇଏ ମନେ ପକାଇ ଦିଏ ଅତୀତର ଆମର ସେଇ ବୀରତ୍ୱ ଗାଥା, ସାଧବ ପୁଅମାନଙ୍କର, ଯେଉଁମାନେ କି ଜଳପଥରେ ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ପ୍ରତୀକାତ୍ମକ ଭାବେ ପ୍ରତି କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ବିଭିନ୍ନ ଜଳାଶୟରେ ବୋଇତ ବନ୍ଦାଣ କରି ସେଇ ସ୍ମୃତିକୁ ସମସ୍ତେ ଉଜ୍ଜୀବିତ କରିଥାନ୍ତି। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଐତିହାସିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କ'ଣ ଇଏ ଗୁରୁତ୍ୱ ବହନ କରିଥାଏ, ସେଥିପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ। ଆଜ୍ଞା, ନମସ୍କାର। ଅତି ସୁନ୍ଦର ଦିବସ, ପବିତ୍ର ଦିବସ କାର୍ତ୍ତିକ ପୂର୍ଣ୍ଣିମା। ଏମିତି ତ ପ୍ରତି ମାସ